ସେଇ କାର୍ଡ ବି ମୁଁ ଦେଖିବି ତାଙ୍କର ୱାର୍କର ମିଳିଛି ଆମର ବି ୱାର୍କର ମିଳିଛି ଆମର ବି କାହାରି ମିଳିନି ଘର ଧରନ୍ତୁ କାର୍ଯ୍ୟାଦେଶ ମିଳିଛି ପଇସା ଆସିଛି ନା ନାହିଁ ଆଉ ପଇସା ଅଜୟ କୁମାର ମହାନ୍ତି ଯୋଉ ଲେଖାଇଛି କି ତାଙ୍କ ନାଁରେ ଆସିଛି ତ ଏଥିରେ ପଇସା ଆସିଛି ଆଉ କାହା ପାଖକୁ ଯାଇଛି ଏଇ ସହରାଞ୍ଚଳ ସମସ୍ତଙ୍କ ପାଇଁ ଆବାସ ଯୋଜନାରେ ଏଠି ଲେଖା ହେଇଛି ଅନୁମୋଦନ ପତ୍ର ଅଜୟ ମହାନ୍ତି ଅକ୍ଷୟ ମହାନ୍ତି ଏଟା ତ ମିଳିଛି ଆପଣଙ୍କୁ 2018 ମସିହାରେ ପଇସା କିଛି ଆସିନି ପଇସା ମିଳିନି ଆଉ ତାହେଲେ ଏଥିରେ କେମିତି କାଗଜରେ କେମିତି ଲେଖା ହେଇଛି ଆଚ୍ଛା ଆବାସ କାର୍ଯ୍ୟାଦେଶ ମିଳିଛି କିନ୍ତୁ ଘର ପଇସା ମିଳିନି ପଇସା ବି ମିଳିନି ଆଚ୍ଛା କୋଉ ଜାଗାରେ ଜାଗାଟା ମିଳିଛି ବୋଲି କହିଛନ୍ତି ଏଇଠି ଜାଗା ମିଳିଛି ବୋଲି କହିଛନ୍ତି କିନ୍ତୁ ତୁମର ଘର ପାଇଁ ପଇସା ମିଳିନି ମଉସା ଯଦି 2 ଲକ୍ଷ ଟଙ୍କା ଲେଖିଛନ୍ତି କାଗଜରେ ତୁମ ଘର କୋଉଠି ତାଙ୍କର ୱାର୍କର ମିଳିଛି ଆମର ବି ୱାର୍କର ମିଳିଛି ଆମର ବି କାହାରି ମିଳିନି ଘର ୱାର୍କର ମିଳିଯାଇଛି ଟଙ୍କା ମିଳିନି ପଟା ମିଳିଛି ଯେମିତି କେତେ ଜାଗା ମିଳିଛି ଆପଣଙ୍କୁ ଏଥିରେ ଲେଖା ହେଇଛି 300 ତାଙ୍କର ଆମେ କ'ଣ କହିବୁ ତମେମାନେ ଦେଖିଲେ ଯାହା କହିବ ଆଚ୍ଛା ଏଇଠି ଇଚ୍ଛାପୁରରେ ଆପଣଙ୍କ ଭଳିଆ କେତେ ପରିବାର ଅଛନ୍ତି ଆମେ ଏଇଠି 21 ଘର ଅଛୁ 21 ଘର ସମସ୍ତଙ୍କୁ ମିଳିଛି ସମସ୍ତେ ମାନେ ଅଧେ ଲୋକଙ୍କୁ ଇନ୍ଦିରାବାସ ମିଳିଛି ଆଉ ଅଧେ ଘର ଲୋକଙ୍କୁ ମିଳିନି ଖାଲି ପଟା ମିଳିଛି ଏଇଠି ଆମେ ଯାଇଥିଲୁ ଯୋଉ 2ଟା ଘର ତାଙ୍କୁ ଜଣକୁ ଇନ୍ଦିରାବାସର ମିଳିଛି କାର୍ଯ୍ୟାଦେଶ ଆଉ ଜଣକୁ କିଛି ମିଳିନି ସେମିତି ଆରେ ବି କିଛି ଜଣଙ୍କୁ ମିଳିଛି ଜଣଙ୍କୁ ମିଳିନି 21 ପରିବାର ଏଠି କେତେ ବର୍ଷ ରହିଲଣି ବହୁତ ବର୍ଷ ତୁମ ଘରଟା କୋଉଠି ସେପଟରେ ଆମେ ଯିବା ତୁମ ଘରକୁ ଦେଖିବା ମଉସା ଏଇଠି ତୁମର କେତେ ଜଣିଆ ପରିବାର ଆମେ 6 ଜଣ ଆଚ୍ଛା ଏଇଠି ମୁଖ୍ୟମନ୍ତ୍ରୀ ଯୋଉ ଲେଖି ଦେଇଛନ୍ତି ଯେ ଆପଣମାନେ ହିଁ ନିର୍ମାଣ କରନ୍ତି ରାସ୍ତାଘାଟ ଘରବାଡ଼ି ଆଉ ସମସ୍ତଙ୍କୁ ଯୋଗାଇ ଦିଅନ୍ତି ଅହର ସେବା ଆପଣମାନେ ସମସ୍ତଙ୍କୁ ସେବା ଦେଉଛନ୍ତି ଆପଣଙ୍କୁ ସରକାର କି ସେବା ଦେଉଛନ୍ତି କି ସେବା ଆପଣଙ୍କୁ ସରକାର ଦେଉଛନ୍ତି କିଛି ନାହିଁ ମଝିରେ ଗୋଟେ ଆହୁରି ଡ୍ରେନ୍ ଖୋଲିଦେଲେ ଛୁଆ ପିଲା ନେଇକି ରହିଛୁ ମୋ ଛୁଆ ବି ବୁଡ଼ି ଯାଇଥିଲା ଆ ଭିତରେ ଏଇ ଡ୍ରେନ୍ରେ ବୁଡ଼ି ଯାଇଥିଲା ମୋ ଛୁଆ ଛୋଟ ଛୁଆ ସମସ୍ତେ ବି ଜାଣିଛନ୍ତି ମୋ ଭାଇ ଥିଲା ବୋଲି ତାକୁ ଉଦ୍ଧାର କଲା ନହେଲେ ମରିଯାଇଥାନ୍ତା ମୁଣ୍ଡ ବି ଦେଖାଯାଉନଥିଲା ମୋ ଛୋଟ ଛୁଆ ସହରକୁ ଗଢ଼ିବା ପାଇଁ କି ଯେଉଁ ରାସ୍ତାଘାଟ ତିଆରି କରିବା ପାଇଁ ଆପଣ ସେବା ଯୋଗାଇ ଦେଉଛନ୍ତି କିନ୍ତୁ ଆପଣଙ୍କୁ ସରକାର ଯେଉଁ ସେବା ଯୋଗାଇ ଦେଉଛନ୍ତି ସେଥିରେ ଆପଣ ଖୁସି ନା ଖୁସି କିନ୍ତୁ ଆମକୁ ତ କିଛି ମିଳୁନି ଆମେ ବି ରାସ୍ତା ତିଆରି କଲେ ଆମେ ବି କୋଉଠି ଯିବୁ ଠିକ ନାହିଁ ଏଇଠି ଏବେ ଆପଣଙ୍କୁ ଉଠେଇବେ ବୋଲି କହୁଛନ୍ତି ଏଇଟା ରଖନ୍ତୁ ଯାହା ହେଉ ଇଚ୍ଛାପୁରରେ 21 ପରିବାର ଭିତରୁ ଆଉ 2ଟି ପରିବାର ପାଖାପାଖି ରହୁଛନ୍ତି ଆସନ୍ତୁ ପଚାରି ବୁଝିବା ସେମାନେ ମଧ୍ୟ କ'ଣ ସୁବିଧା ସୁଯୋଗ ପାଇଛନ୍ତି ସରକାରଙ୍କ ଜାଗା ମିଶନରେ ଏଠି ଦେଖନ୍ତୁ ଜାଗା ମିଶନରେ ସରକାର ବାହାବା ନେଉଛନ୍ତି ଆପଣଙ୍କ ଘର ଏଇଟା ଜାଗା ମିଶନରେ କିଛି ପାଇଛନ୍ତି ଆପଣ ପଟା ପଟା ପାଇଛନ୍ତି ଟିକେ ଦେଖାଉନାହାନ୍ତି ପଟା କାହିଁ ଅଛି ପାଖରେ ଆଣିଲେ ପଟା ଆଣିଲେ ଦେଖିବା ଆପଣଙ୍କ ଘର କେଉଁଟା ମାଉଛି ଏଇଟା ଆପଣ ଭାଇ ଘର କେଉଁଟା ଘର ସିଆଡ଼େ ଏଇଠି 2ଟି ପରିବାର ଅଛନ୍ତି ଆମେ ପଚାରିକି ବୁଝିବା ସେମାନେ ମଧ୍ୟ ଯେଉଁ କଣ୍ଡିସନରେ ଅଛନ୍ତି ଆପଣ ଦେଖିପାରୁଛନ୍ତି ଇଏ ଚାଳ ଘର ଉପରେ ପଲିଥିନ୍ ସମସ୍ତଙ୍କ ଘର ଏଇଆ ଆଉଛି ତୁମ ଘର କିଏ କିଏ ସବୁ ଅଛନ୍ତି ଟିକେ ଆସନ୍ତୁ ବାହାରକୁ ଆସନ୍ତୁ ଏବଂ ଆପଣ ଏଠି କ'ଣ ସବୁ ସୁବିଧା ସରକାରଙ୍କଠୁ ପାଉଛନ୍ତି ଜାଗା ମିଶନରେ ଜାଗା ପାଇଛନ୍ତି ପଟାରେ ପାଇଛନ୍ତି କିନ୍ତୁ ଜାଗା ପାଉନି କି ଘରକୁ ଖଣ୍ଡେ କରିପାରୁନି ଏ ପଟରେ ଗୋଟିଏ ପୁଅ ରହିଛି ତା ପୁଅକୁ ନେଇକି ସେ ମେଡିକାଲ ଯାଇଛି ସେ ଟିକେ ପଟା ହେଇଥିଲା ଦେଖେଇଲା ଆଚ୍ଛା ଆଉ ସେପଟରେ ଗୋଟିଏ ପୁଅ ତୁମର 2ଟା ପୁଅ ତିନି ପୁଅ ଏଇଠି ସବୁ ରହୁଛନ୍ତି ଆଚ୍ଛା କିନ୍ତୁ ତୁମେ କିଛି ସୁବିଧା ପାଉନ ନା କିଛି ସୁବିଧା ନାହିଁ କେବଳ ସେଇ ଚାଉଳ ଫଳ ଗଣ୍ଡା ପାଉଛୁ ଚାଉଳ ପାଉଛୁ ଆଉ ପଟାଟା ପାଇଛୁ ହଁ ଆଚ୍ଛା ଆଉ କିଛି ସୁବିଧା ନାହିଁ ଆଚ୍ଛା ଦିଅ ମୋତେ ଦେଖାଅ ଏଇଠି ଦେଖନ୍ତୁ ଇଏ ପ୍ରଫୁଲ୍ଲ ପାତ୍ର ପିତା ପ୍ରହଲାଦ ପାତ୍ର କିଏ ପ୍ରଫୁଲ୍ଲ ପାତ୍ର କିଏ ପୁଅ ସେ ଇଏ ପଟାଟା ପାଇଛନ୍ତି 390 ବର୍ଗ ଫୁଟ୍ର ଜାଗାଟାଏ ଖଣ୍ଡେ ପାଇଛନ୍ତି କିନ୍ତୁ ସେ ଜାଗାଟା କେଉଁଠି ଏଇ ଜାଗାଟା ଏଇ ଜାଗାଟା ଆପଣଙ୍କର ଆଚ୍ଛା ତାର କାହିଁ ଏଇ ଜାଗାଟା ଯଦି ଆପଣଙ୍କର ପାଇଛନ୍ତି ଇନ୍ଦିରା ଆବାସ ପାଇଛନ୍ତି ନା କ'ଣ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି ପଇସା ଆସିଲାଣି ପଇସା ଆସିନାହିଁ କାହିଁ ସେଇଟା କାହିଁ ଅଛି ପାଖରେ ଇଏ ଆଙ୍କର ମଧ୍ୟ ସେ ସମାନ କଥା ଯେ ଏମାନଙ୍କୁ ମଧ୍ୟ ଜାଗା ମିଶନରେ ସରକାର ଜାଗା ଦେଇଛନ୍ତି କିନ୍ତୁ କଥା ହେଉଛି ଯେ ଘର ପାଇନାହାନ୍ତି
2017 ମସିହାର ଇଏ ପଟା ଦେଖନ୍ତୁ 2017 ମସିହାରୁ ଏମାନେ ପାଇଲେଣି ଏ ପଟା କିନ୍ତୁ ସରକାର ସ୍ପଷ୍ଟ କରୁନାହାନ୍ତି ଦେଖ ହଁ ଆପଣ ଆସୁନାହାନ୍ତି ବାହାରକୁ ଆସନ୍ତୁ ଏ ଆବାସ ଯୋଜନାରେ ଇଏ ମଧ୍ୟ 2 ଲକ୍ଷ ଟଙ୍କା ପାଇଛନ୍ତି ବୋଲି ଲେଖା ହେଇଛି ଇଏ ଲେଖା ହେଇଛି 2018-19 ଆପଣ କିଛି ଟଙ୍କା ପାଇଛନ୍ତି 2 ଲକ୍ଷ ଟଙ୍କା ଆପଣଙ୍କ ନାଁରେ ଆସିଛି ବୋଲି ଲେଖା ହେଇଛି ପ୍ରଫୁଲ୍ଲ ପାତ୍ରଙ୍କ ନାଁରେ କିନ୍ତୁ ଟଙ୍କା ଆସିନି କିଛି ଆସିନି ସତ କହୁଛନ୍ତି ନା ମିଛ କହୁଛନ୍ତି ସତ କହୁଛି କିଛି ଆସିନି ଏତେ କାର୍ଯ୍ୟାଦେଶ ଲେଖା ହେଇଛି 2 ଲକ୍ଷ ଟଙ୍କା ଆସିନି ବା ଟଙ୍କା ନାହିଁ ଟଙ୍କା ଆସିନି ତାହେଲେ କ'ଣ ମିଛରେ ଲେଖିଦେଇଛନ୍ତି କିଏ ଜାଣିଛି ମିଛ କି ସତ ଆମେ କେମିତି ଜାଣିଲୁ ଦେଇଛନ୍ତି ତ ପଟା ପାଇଲୁ ଘର ହବ ହେଇ ହଉନି ଆମେ ତ ଖଣ୍ଡିଆ ପଲାରେ ପଡିଯାଇଛୁ ଆଉ ମାନେ ଏଇଠି ଆପଣ ରହିଲେଣି କେତେ ବର୍ଷ ହେଲାଣି 40-50 ବର୍ଷ ହେଲାଣି ଶୁଣୁଛନ୍ତି ଆପଣ 40 ବର୍ଷ ହେଲାଣି ଏମାନେ ଘର ଅଛନ୍ତି ଏମାନଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ମିଳିଛି କିନ୍ତୁ ଟଙ୍କା ମିଳିନି ସବୁ ପରିବାରରେ ସମାନ ଅଭିଯୋଗ କିଛି ପରିବାର ଅଭିଯୋଗ କରୁଛନ୍ତି ଯେ କେବଳ ପଟା ଖଣ୍ଡେ ମିଳିଛନ୍ତି ଜାଗା ନାହିଁ ଆଉ କିଛି ଅଭିଯୋଗ କରୁଛନ୍ତି ୱାର୍କଡ଼ରେ ମିଳିଛି କିନ୍ତୁ ଟଙ୍କା ମିଳିନି ଟଙ୍କା